ତ ଦର୍ଶକ ବନ୍ଧୁ, ଭାରତ ବନାମ ପାକିସ୍ତାନ ମଧ୍ୟରେ ଖେଳାଯାଇ ସାରିଥିବା କାଲିର ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ ପାକିସ୍ତାନକୁ 8 ୱିକେଟରେ ପରାସ୍ତ କରିଥିଲା ଏବଂ ଏହା ସହିତ ଭାରତ ଦଳ ପାଇଁ ଏବଂ ନିଜ କ୍ୟାରିୟରରେ ପ୍ରଥମ ଥର ପାଇଁ ସେଞ୍ଚୁରୀ ମାରିଥିଲେ ଏସ୍ ସାଇ ସୁଦର୍ଶନ। ତ ଦର୍ଶକ ବନ୍ଧୁ, ଭାରତ ଏ ଏବଂ ପାକିସ୍ତାନ ଏ ମଧ୍ୟରେ ଖେଳାଯାଇ ସାରିଥିବା କାଲିର ମ୍ୟାଚ୍ରେ ପାକିସ୍ତାନ କ୍ରିକେଟ ଦଳ ପ୍ରଥମେ ବ୍ୟାଟିଂ କରି 205 ରନ୍ର ଏକ ସାମାନ୍ୟ ସ୍କୋର ଭାରତ ଆଗରେ ରଖିଥିଲା ଏବଂ କାଲିର ମ୍ୟାଚ୍ରେ ଭାରତ ଦଳ ପାଇଁ ଭଲ ବୋଲିଂର ନମୁନା ଦେଖାଇଥିଲେ ଆର୍ ଏସ୍ ହଙ୍ଗରକର ଏବଂ ସେ ତାଙ୍କ ସ୍ପେଲ୍ରେ 8 ଓଭର ପକାଇ, ଗୋଟିଏ ମେଡନ୍ ଓଭର ପକାଇ ମଧ୍ୟ 5 ଗୋଟି ୱିକେଟ୍ ହାସଲ କରିଥିଲେ। ତ ଦର୍ଶକ ବନ୍ଧୁ, ଭାରତୀୟ ଏକୁ ଦ୍ୱିତୀୟ ଇନିଂସରେ 205 ରନ୍ର ଏକ ସାମାନ୍ୟ ଲକ୍ଷ୍ୟ ଥିଲାବେଳେ ଏସ୍ ସାଇ ସୁଦର୍ଶନ 110 ବଲ୍ରୁ 104 ରନ୍ କରି not out ରହି ଭାରତକୁ ଏହି ମ୍ୟାଚ୍ ଜିତାଇଥିଲେ ଏବଂ ଏହା ସହିତ ସାଇ ସୁଦର୍ଶନଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ମଧ୍ୟ ଦିଆଯାଇଥିଲା। ତ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳ ପାକିସ୍ତାନ କ୍ରିକେଟ ଦଳକୁ ହରାଇବା ପରେ ଆପଣମାନେ କେତେ ଖୁସି ଅଛନ୍ତି, କମେଣ୍ଟ କରି ନିହାତି ଜଣାଇବେ।